ଜୟ ଜଗନ୍ନାଥ। ମୁଁ ପ୍ରଦୀପ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟ ସାଥିରେ ଆପଣଙ୍କୁ କହିବାର ଅଛି ମୋ ହୃଦୟର କଥା। ଡିସେମ୍ବର 1, ମୁଁ ଆଜି ସନ୍ଧ୍ୟାବେଳେ ବହୁତ ଭାବିଲି। ମୁଁ ଯେତେବେଳେ 2023 ଜାନୁଆରୀ 1 ତାରିଖ ଦିନ, ନ୍ୟୁ ଇୟର ଦିନ ଭାବିଥିଲି ବହୁତ କିଛି ଲାଇଫରେ କରିବି, କିଛି ନୂଆ କରିବି, ନୂଆ ଅଚିଭମେଣ୍ଟ କରିବି, କିଛି ଇଏ କରିବି, କିନ୍ତୁ ମୁଁ କିଛି କରିପାରିଲି ନାହିଁ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, I specially request all of you, my friends, ଯେ ସମୟ ନଷ୍ଟ କରନ୍ତୁନି। 2024 ଆସିବ, ଏମିତି ଭାବି ଭାବି ବର୍ଷ ପଳେଇଯିବ। 2023 ବି ସରିଯିବ ଆଉ ଗୋଟେ ମାସ ପରେ। ସମୟ ଜମା ନଷ୍ଟ କରନ୍ତୁନି, ସମୟର ମୂଲ୍ୟ ବୁଝନ୍ତୁ ଆଉ ନିଜକୁ ଭଲ ପାଆନ୍ତୁ। ନିଜ ପାଇଁ ସମୟ ଦିଅନ୍ତୁ, ନିଜ କ୍ୟାରିୟର ପଛରେ ଧାଆନ୍ତୁ, ଅଯଥା ସମୟ ନଷ୍ଟ କରନ୍ତୁନି। ସମୟ ଏମିତି ଚାଲିଯିବ, ଆମେ ନିଜକୁ ନିଜେ ବର୍ବାଦ କରୁଛେ। ସମୟର ମୂଲ୍ୟ ବୁଝିପାରୁନେ, ନିଜକୁ ନିଜେ ହିଁ ବର୍ବାଦ କରୁଛେ। ମୁଁ ବି ମୋ ନିଜକୁ ବର୍ବାଦ କରିଛି, ଯାହାକି ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, କେହି ବି ସମୟ ନଷ୍ଟ କରନ୍ତୁନି। ଯେତିକି ସମୟ ଅଛି, ଏମିତି ଭାବିକି ସମୟ ପଳେଇ ଯାଉଛି ଆଉ ମାସେ ପରେ 2023 ଚାଲିଯିବ। ସେଥିପାଇଁ ଗୋଟେ ଜିନିଷ, ଏ ସମୟ କେବେ ଫେରେନି। ସେଥିପାଇଁ ବର୍ତ୍ତମାନ ସହିତ ବଞ୍ଚିକି ଭବିଷ୍ୟତ ଚିନ୍ତା କରିବା। ଜୟ ଜଗନ୍ନାଥ।